ଆହେ ଦୟାମୟ ବିଶ୍ୱ ବିହାରୀ କୋଉଠୁ ଆସିଲା ଏ ସୁନ୍ଦରୀ ନାରୀ? ଏକ୍ସକ୍ୟୁଜ ମି, ଏ ହୁତୁହୁତିଆ ଖରା ବେଳେ ଏ କୁତୁକୁତିଆ ଟୋକଲଟା କିଏ ମୁଁ ଜାଣିପାରେ କି? ମୁଁ ହେଲି ତମ ଶାଳି। ବୁଝିଲ ଭିଣେଇ ଭାଇ, ତମର ଏ ନାଳୁଆ ଗୁଣଟା ଜମା ଯିବନି। ଆଲୋ ମୁଁ କେମିତି ଜାଣିବି ତୁ ମୋ ଶାଳି ବୋଲି? ଆଗରୁ ତ ଛୋଟଟେ ଥିଲା, ଏଇନା ବଢି ଗଲାଣି। କଣ ବାଳ, ତୋର ଏ ବାଳ କଥା କହୁଥିଲି। ହଉ ହଉ ଆବ। ଆଲୋ ସେଠି ନୁହଲୋ, ପଛରେ। ଓ ସରି ସରି।